ଆସୁଛନ୍ତି ଦ୍ରୌପଦୀ ମୁର୍ମୁ। 8 ତାରିଖରେ ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ ଓଡ଼ିଶା ଆସିବେ। ରାଷ୍ଟ୍ରପତି ନିର୍ବାଚନ ପାଇଁ ଓଡ଼ିଶାର ବିଧାୟକ ଓ ସାଂସଦମାନଙ୍କୁ ଭେଟି ଭୋଟ ଭିକ୍ଷା କରିବେ ଦ୍ରୌପଦୀ। ପୂର୍ବରୁ ହିମାଚଳ, ହରିୟାଣା ସହ ତାମିଲନାଡୁ, ତେଲେଙ୍ଗାନା, ବିହାର, ଝାଡ଼ଖଣ୍ଡ ଓ ତ୍ରିପୁରା ଯାଇସାରିଥିବା ଦ୍ରୌପଦୀ 8 ତାରିଖରେ ଓଡ଼ିଶା ଆସୁଛନ୍ତି। ଏହାପରେ ସେ ଆନ୍ଧ୍ରପ୍ରଦେଶ ଓ ଅନ୍ୟାନ୍ୟ ରାଜ୍ୟ ଯିବେ। ଓଡ଼ିଶା ହେଉଛି ଦ୍ରୌପଦୀଙ୍କ ଘର, ଯେଉଁଠି ସେ ବଢ଼ିଛନ୍ତି, ପଢ଼ିଛନ୍ତି, ଉଡ଼ିଛନ୍ତି। ପ୍ରଥମେ ୱାର୍ଡ କାଉନ୍ସିଲର, ପରେ ଏନ୍ଏସି ଉପାଧ୍ୟକ୍ଷ, ଏମ୍ଏଲ୍ଏ, ମନ୍ତ୍ରୀ ହୋଇଛନ୍ତି। ତେଣୁ ଓଡ଼ିଶାରେ ଏହି ଅଗ୍ନିବର୍ଷୀ ମହିଳାଙ୍କୁ ଜୋରଦାର ସ୍ୱାଗତ ମଧ୍ୟ କରାଯିବ। ଦ୍ରୌପଦୀଙ୍କୁ ସମର୍ଥନ ପାଇଁ ବିଜେଡି ଆଗରୁ ଘୋଷଣା କରିସାରିଛି। ଏପରିକି ସୁର ରାଉତରାୟ ମଧ୍ୟ ସୋନିଆଙ୍କୁ ପତ୍ର ଲେଖି ଦ୍ରୌପଦୀଙ୍କୁ ସମର୍ଥନ କରିବେ ବୋଲି କହିଥିଲେ। ଏହା ସହିତ ସଂଖ୍ୟା ଗଣିତକୁ ଆଧାରକୁ ନେଲେ ଦ୍ରୌପଦୀଙ୍କୁ ବିଜୟ ମଧ୍ୟ ସୁନିଶ୍ଚିତ ହୋଇସାରିଛି। ବିଜୟ ହେଲେ ଦ୍ରୌପଦୀ ହେବେ ପ୍ରଥମ ଓଡ଼ିଆ ମହିଳା ରାଷ୍ଟ୍ରପତି। ତେବେ ଦ୍ରୌପଦୀଙ୍କୁ ପ୍ରାର୍ଥୀ କରି ମୋଦି ମାଷ୍ଟର ଷ୍ଟୋକ୍ ଖେଳିଥିବା ବେଳେ ବିରୋଧୀଙ୍କୁ ମଧ୍ୟ ଅକ୍ଳରେ ପକାଇ ଦେଇଛନ୍ତି। ପ୍ରତି କଥାରେ କେନ୍ଦ୍ର ସରକାରଙ୍କୁ ବିରୋଧ କରୁଥିବା ମମତା ଦ୍ରୌପଦୀଙ୍କ ପ୍ରାର୍ଥୀତ୍ୱ ମାମଲାରେ ସ୍ୱର ନରମ କରିଛନ୍ତି। ସେହିପରି ହେମନ୍ତ ସୋରେନ ମଧ୍ୟ ଦ୍ରୌପଦୀଙ୍କ ପ୍ରାର୍ଥୀତ୍ୱକୁ ନେଇ ଅକ୍ଳରେ ପଡ଼ିଛନ୍ତି। ଏଭଳି ସମୟରେ ଆଉ ଏକ ମଜାଦାୟକ ଘଟଣା ସାମ୍ନାକୁ ଆସିଛି। ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥୀ ହେଉଥିବା ନେଇ ତାଙ୍କୁ ଖବର ମିଳିବା ପରେ ସେ ବେଶ୍ ନର୍ଭସ୍ ହୋଇପଡ଼ିଥିବା କହିଛନ୍ତି ଦ୍ରୌପଦୀ। ଏପରିକି ରାଷ୍ଟ୍ରପତି ପଦ ପାଇଁ ସେ ଯୋଗ୍ୟ କି ବୋଲି ପ୍ରଧାନମନ୍ତ୍ରୀଙ୍କୁ ପ୍ରଶ୍ନ ପଚାରିଥିଲେ। ତେବେ ଏଭଳି ପ୍ରଶ୍ନ ଶୁଣି ମୋଦି ତାଙ୍କ ମନୋବଳ ବଢ଼ାଇଥିବା ବେଳେ ସମଗ୍ର ଦେଶ ତାଙ୍କ ସହ ଅଛି ବୋଲି କହିଛନ୍ତି। ତାଙ୍କର କାର୍ଯ୍ୟକୁ ଦେଖି ହିଁ ପ୍ରଥମଥର ଆଦିବାସୀ ସମାଜର ଜଣେ ମହିଳାଙ୍କୁ ରାଷ୍ଟ୍ରପତି ପ୍ରାର୍ଥୀ କରାଯାଇଥିବା ମୋଦି କହିଥିଲେ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।